ସବୁବେଳେ ଆମେ ଯେତେବେଳେ ଏଇଠି ବଡ଼ଦାଣ୍ଡରେ ଯୋଡ଼ି ହେଇଥାଏ ସବୁଦିନ ଉତ୍ସାହ ଦୁଇଗୁଣିତ ହୋଇକି ଥାଏ। ଯେଉଁ ଭକ୍ତମାନେ ରହିଛନ୍ତି ଟିକେ ଦେଖାଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି। ଇଏ ହେଉଛି ସେ ଦୃଶ୍ୟ, ପ୍ରଥମେ ଟିକେ ଦେଖାଇବି ବ୍ୟାରିକେଡ୍ ବାହାରେ। ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଦିବ୍ୟ ମଙ୍ଗଳ ଆଳତୀ ଆରମ୍ଭ ହେବ, ଭିତର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ଶେଷ ହେବା ପରେ ଏଠାରେ ମଙ୍ଗଳ ଆଳତୀ ଆରମ୍ଭ ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଇଏ ହେଉଛି ସେ ଦୃଶ୍ୟ, ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଦିନକୁ 2-3 ଥର ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାକୁ ଉତ୍ସୁକତା ହେଇକି ଥାଆନ୍ତି ବା ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଏବଂ ଇଏ ଦେଖାଇବି ଆଉ ଗୋଟିଏ ପଟେ ଚିତ୍ର, ଇଏ ହେଉଛି ପୁରା ସଂକୀର୍ତ୍ତନର ଯେଉଁ ଚିତ୍ର, ସଂକୀର୍ତ୍ତନ କରି ମୁଣ୍ଡରେ ଚଉରା ଧରି ଯେଉଁମାନେ ଅଭିଷେକ କରୁଛନ୍ତି, ମାସକ ଯାକ ଅଭିଷେକ ଭୋଜନ କରୁଛନ୍ତି, ଦାନ ଦକ୍ଷିଣା ପୁଣ୍ୟରେ ନିଜକୁ ଲିପ୍ତ କରିଛନ୍ତି। ଏବଂ ତା ସହିତ ଇଏ ହେଉଛି ତାଙ୍କର ସକାଳର କାମ, ସକାଳୁ ସକାଳୁ କୀର୍ତ୍ତନ ଧରି ଝାଞ୍ଜ ଧରି ଚଉରାକୁ ମୁଣ୍ଡରେ ମୁଣ୍ଡାଇକି ପୁରା ଗୋଟେ ଦଳବଦ୍ଧ ଭାବରେ ସଂଗଠିତ ହେଇକି ଯାଆନ୍ତି। ଏବଂ ବଡ଼ଦାଣ୍ଡର ପୁରା ସବୁ ମାହୋଲ ଯଦି ଆପଣ ଦେଖିବେ, ଆଉ ଗୋଟିଏ ପଟରେ ଆମେ ଯେମିତି ପ୍ରତ୍ୟେକ ଦିନ ଦେଖାଇ ଦେଖୁଥିବେ, ସେଠି ମଧ୍ୟ ସମସ୍ତେ ସେ ବଡ଼ଦାଣ୍ଡରେ ବସି ପଡ଼ିଛନ୍ତି। ଏବଂ ମା ଭଉଣୀ ଭାଇ ଯେତେ ସବୁ ଅଛନ୍ତି, ମାନେ ବୟସର କୌଣସି ତାରତମ୍ୟ ନାହିଁ, କୌଣସି ତାରତମ୍ୟ ନଥାଇକିରି ଏଠି ବସିଛନ୍ତି ଏବଂ ସମସ୍ତେ ଏକାକାର ହେଇକି ଗୋଟିଏ ସ୍ୱରରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏବଂ ସେ ଯେଉଁ ଦିବ୍ୟ ଭଜନ ରହିଥାଏ, ଦିବ୍ୟ ନାମ ସଂକୀର୍ତ୍ତନ ରହିଥାଏ, ଆମେ ପ୍ରତ୍ୟେକ ଦିନ ଶୁଣାଏ। ଆଜି ମଧ୍ୟ ଅନୁରୂପ ଭାବରେ ଟିକେ ଶୁଣାଇବା ପରେ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଶରଣ ରକ୍ଷଣ ବିଶ୍ୱ ବିହାରୀ ପ୍ରଭୁ ଶରଣ ରକ୍ଷଣ ବିଶ୍ୱ ବିହାରୀ।
ମିଶିଂ ପକ୍ଷରେ ଯେଉଁ ଭକ୍ତିର ଯେଉଁ ଗୀତ ରହିଥିଲା, ଗୋଟିଏ ପରେ ଗୋଟିଏ ଭଜନ ଏବଂ ଗୋଟିଏ ପରେ ଗୋଟିଏ ଜଣାଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।